ଆପଣଙ୍କୁ ଯେତେବେଳେ କହିଥିବ ରିଲେସନ୍ ଦେଖନ୍ତୁ କେମିତି ଆମର କପୁଲ ରିଲେସନ୍। କପୁଲ ରିଲେସନ୍ ମାନେ ଜାଣିଛନ୍ତି ନା କପୁଲ ରିଲେସନ୍ କ'ଣ ମାନେ ଯେମିତି ଫାଦର ମଦର ଯୁଡ଼ା ଫାଦର ମଦର ଦାଦା ଜେଜେବାପା ଜେଜେମା ମଉସା ମାଉସୀ ପିଉସା ପିଉସୀ ବୁଝିପାରୁଛନ୍ତି ତ ମାନେ କପୁଲ ରିଲେସନ୍ ହଜବେଣ୍ଡ ୱାଇଫ୍ ରିଲେସନ୍। ହଜବେଣ୍ଡ ୱାଇଫ୍ ରିଲେସନ୍କୁ ଆପଣ କେମିତି ଲେଖିବେ କଲନ୍ ଚିହ୍ନ ମାନେ ହଜବେଣ୍ଡ ୱାଇଫ୍ କଲନ୍ ଚିହ୍ନ ଏଇ ଚିହ୍ନଟାକୁ ସମସ୍ତେ ମନେ ରଖିଥାନ୍ତୁ ଏଟାକୁ ନୋଟ୍ କରିଦିଅନ୍ତୁ ଯେ ଆମେ ହଜବେଣ୍ଡ ୱାଇଫ୍ ଯେତେବେଳେ ରିଲେସନ୍ କରିଥିବେ ଆମେ ଏମିତି ଲେଖିବୁ ସମସ୍ତେଟା ମନେ ରଖନ୍ତୁ। ଆଜ୍ଞା ସାର୍ କପୁଲ କିଛି ବି କପୁଲ କହିଛି ଆପଣଙ୍କୁ ପିଉସୀ ହଉ କଲନ୍ ଚିହ୍ନ ରଖି ସମସ୍ତେ ନୋଟ୍ କଲେ ନେକ୍ସଟ ଆପଣଙ୍କୁ ଯେତେବେଳେ କହିଥିବ ଯେ ଆଉ ଗୋଟେ ଆପଣଙ୍କ କ'ଣ ରିଲେସନ୍ ରହୁଛି ସେମ୍ ଜେନେରେସନ୍ ମାନେ ଭାଇ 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 ଭଉଣୀ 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 ସାଙ୍ଗ ଏସବୁ କ'ଣ ଆମର ସେମ୍ ଜେନେରେସନ୍ ତାକୁ କ'ଣ କରିବେ ଧରାଯାଉ ବ୍ରଦର ସିଷ୍ଟର ବ୍ରଦର ସିଷ୍ଟର ଏଇ ଟାଇପ୍ ଲେଖିବେ କାହିଁକି ନା ସେମ୍ ଜେନେରେସନ୍ କି ବ୍ରଦର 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 ଫ୍ରେଣ୍ଡ ସିଷ୍ଟର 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 ବ୍ରଦର ଏଇ ତିନିଟା ସବୁ ଲେଖନ୍ତୁ ଯେତେବେଳେ ଏଇ ଟାଇପ୍ ଆପଣଙ୍କୁ କିଛି ଦେଇଥିବ ରିଲେସନ୍ ବ୍ରଦର ବ୍ରଦର କି ସିଷ୍ଟର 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 ବ୍ରଦର ସାଙ୍ଗ ସାଙ୍ଗ ଭାଇ ସାଙ୍ଗ ଏଇ ଟାଇପ୍ର ଯେତେବେଳେ ଆପଣଙ୍କୁ ସେମ୍ ରିଲେସନ୍ ମାନେ ସେମ୍ ଜେନେରେସନ୍ ଦେଇଥିବ ଆପଣ ତାକୁ ମାର୍କିଂ କରିବେ ସମସ୍ତେ ଏଥିରେ କ୍ଲିୟର ଆଜ୍ଞା ସାର। ଆଚ୍ଛା ଆଉ ଗୋଟେ କ'ଣ ରିଲେସନ୍ ଆସେ ଫାଦର ସନ୍ ବାପା ପୁଅ କି ବାପା ଝିଅ କି ମା ପୁଅ ମା ଝିଅ ଏଇ ଟାଇପ୍ର ଗୋଟେ ରିଲେସନ୍ ତେଣୁ ବାପା ହେଉଛନ୍ତି ଆମଠୁ ବଡ଼ ତାହେଲେ ବାପା ରହିବେ ଉପରେ ଆମେ ରହିବୁ ତଳେ ସନ୍ ଠିକ ଅଛି ସନ୍ ହୁଅନ୍ତୁ ଯଦି ଏଠି କହିବ ଦେଖନ୍ତୁ ଯେ ବାପାଙ୍କର ଗୋଟିଏ ପୁଅ ତାହେଲେ ସନ୍ ଗୋଟେ ପୁଅ ତାପରେ କହିବ ତାଙ୍କର ଆଉ ଗୋଟେ ଝିଅ ଝିଅ ମାନେ ଏଠି କେମିତି ଲେଖିବେ ଏଇ ଗାର୍ଲ ମାନେ ଡକ୍ଟର କୁହନ୍ତୁ ବା ଗାର୍ଲ କୁହନ୍ତୁ ବା ଯିଏ ବି କୁହନ୍ତୁ ବୁଝିପାରିଲେ ଏବେ ତାହେଲେ ବାପାଙ୍କର ଗୋଟେ ପୁଅ ତାର ଆଉ ଗୋଟେ ଭଉଣୀ ଅଛି ତାହେଲେ ସମାନ ଇଏ ହେଉଛନ୍ତି ଭାଇ ଭଉଣୀ ଏଠି ଯଦି କହିବ ଯେ ଭଉଣୀଙ୍କର ମା ଭଉଣୀଙ୍କର ମାନେ କିଏ ମା ମାନେ ଏଇଠି ହେଉଛି ମଦର କନସେପ୍ଟ କ୍ଲିଅର ସବୁ ଯେତେବେଳେ ଫାଦର ଫାଦର ଯେତେବେଳେ ରିଲେସନ୍ ଆମର ଉପର ତଳେ ଦେଇଥିବ ମାନେ ବାପା ମା ହୁଅନ୍ତୁ କି ମା ସରି ବାପା ମା ନୁହେଁ ବାପା ଆମର ବାପା ପୁଅ ହୁଅନ୍ତୁ କି ବାପା ଝିଅ ହୁଅନ୍ତୁ କି ଝିଅ ବାପା ହୁଅନ୍ତୁ ଏଇ ଟାଇପ୍ର ରିଲେସନ୍କୁ ଆପଣ ସବୁବେଳେ ଏରର୍ ମାର୍କ ତଳେ କରିବେ ସମସ୍ତେ ବୁଝିପାରିଲେ ଯୋଉଠି ବୁଝିପାରିବେନି ମୋତେ ସାଙ୍ଗେ ସାଙ୍ଗେ ଜଣେଇବେ ପଛରେ ମୋତେ କହିବେନି କି ସାର ମୋର ଡାଉଟ୍ ରହିଗଲା ଆଉ ମୁଁ କହିବା ପାଇଁ ଡରିଲି ସେମିତି କିଛି ବି ନୁହେଁ ଯାହା ଡାଉଟ୍ ରହିବ ସାଙ୍ଗେ ସାଙ୍ଗେ ପଚାରିବେ। ଆଚ୍ଛା ଆଉ ଗୋଟେ କ'ଣ ରିଲେସନ୍ ରହୁଛି ସେଇ ଟାଇପ୍ର ଧରାଯାଉ ଆପଣଙ୍କୁ ମା ପୁଅ କହିଛି ଆମର ମା ପୁଅ ମା କି ଧରାଯାଉ କହିଛି କି ଝିଅର ମା ତାହେଲେ ଏଠି ଗର୍ଲର ମା ହେଲେ ଉପରେ ରହିବେ ମଦର ବୁଝିଲେ ତେଣୁ ସେଇ ଟାଇପ୍ର ମୁଁ ଆପଣଙ୍କୁ ଏବେ ସମସ୍ତେ କ'ଣ କ୍ଲିଅର ଠିକ ଅଛି ମୁଁ ଆପଣଙ୍କୁ ଦେବି କନସେପ୍ଟ ସବୁ କ୍ଲିଅର ହେଇଗଲେ ନା ଆଜ୍ଞା କ'ଣ କହିଲେ ମାନେ ମାଙ୍କର ଭାଇଙ୍କ ରିଲେସନଟା ଟିକେ ମାମୁର ରିଲେସନଟା ଠିକ ଅଛି ମାମୁର ଦେଖନ୍ତୁ
ମାମୁଁର ରିଲେସନ୍ କୁହନ୍ତୁ ଗୋଟେ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ ରଖୁଛି, କ୍ୱେଶ୍ଚନ୍ କଲେ ଆପଣ ପୁରା ଡାଉଟ୍ କ୍ଲିୟର୍ ହେଇଯିବ ବୁଝିଲେ। ଆମେ କିଛି କ୍ୱେଶ୍ଚନ୍ ଉପରକୁ ଯିବା, କ୍ୱେଶ୍ଚନ୍ ଉପରକୁ ଗଲେ ହିଁ ଆପଣଙ୍କର ଡାଉଟ୍ ପୁରା କ୍ଲିୟର୍ ହେଇଯିବ ଠିକ୍ ଅଛି। ଆଜ୍ଞା ସାର୍ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କିଛି ସେୟାର୍ କରୁଛି, କ୍ୱେଶ୍ଚନ୍ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଆପଣଙ୍କର ଏଇ ଯେଉଁ ରିଲେସନ୍ରେ ଆପଣଙ୍କର ସିଓର କ୍ୱେଶ୍ଚନ୍ ଆସିବ ବୁଝିଲେ ନା ସମସ୍ତେ, ଆପଣଙ୍କର ମାନେ ଗୋଟେ କି ଦୁଇଟା ଆପଣଙ୍କର ନିଶ୍ଚିତ କ୍ୱେଶ୍ଚନ୍ ଆସିବ ଆପଣଙ୍କର ପାଇଯିବେ ଏଇ ରିଲେସନ୍। ଟିକେ ଖାଲି ମୁଁ ଆପଣଙ୍କୁ ସେୟାର କରୁଛି। ଆଚ୍ଛା କ୍ୱେଶ୍ଚନ୍ ସମସ୍ତେ ଦେଖିପାରୁଛନ୍ତି ନା? ଦେଖନ୍ତୁ ଦେଖି ସମସ୍ତେ ଯୋଉ ଟାଇପ୍ ରେ କହିଲି ସେଇ ଟାଇପ୍ ରେ ହିଁ କରନ୍ତୁ, ଦେଖିବେ ଆନ୍ସର୍ ଆପଣ ପୁରା ଠିକ୍ ରେ ବାହାରିଯିବେ ଆନ୍ସର୍। କ୍ୱେଶ୍ଚନ୍ ଟିକୁ ପଢି ଚାଲିଥିବେ ଆପଣ, ପେପର୍ ପେନ୍ ପେପର୍ରେ ଆପଣ ଆନ୍ସର୍ କରି କରି ଚାଲିଥିବେ। ଶରଦ ନିତିନର ଘରକୁ ବୁଲିବାକୁ ଗଲା ତାର ଦାଦାଙ୍କୁ ସାକ୍ଷାତ କରିବା ପାଇଁ। ନିତିନ ତା ଦାଦାଙ୍କର ଏକମାତ୍ର ପୁଅ ଓ ପୂଜା ନିତିନର ଭଉଣୀ, ତାହେଲେ ପୂଜା ଓ ଶରଦର ବାପାଙ୍କ ସହ ସମ୍ପର୍କ କ'ଣ? ସ୍କ୍ରିନ୍ ଆସୁନାହିଁ, ସମସ୍ତଙ୍କୁ ସ୍କ୍ରିନ୍ ଆସୁଛି କି ନାହିଁ? ଆଚ୍ଛା ସୁଜାତା ରାଣୀ ପାତ୍ର ଅପସନ୍ ବି, କୃଷ୍ଣ ଗନାୟକ ଆସୁଛି, ପ୍ରିୟଙ୍କା ମେହେର ବି, ଶୁଭଲକ୍ଷ୍ମୀ ପୃଷ୍ଟି ବି, ସୁଜାତା ରାଣୀ ପାତ୍ର ବି, ଆଚ୍ଛା ପୁଷ୍ପଲତା, ସସ୍ମିତା ପାତ୍ର, ଜ୍ୟୋତି ରାଣୀ ନାହକ, ମନ ଆପଣ ଆପ୍ଲାଏ କରିଛନ୍ତି ସାର୍, ସାଉଣ୍ଡ ହଉଛି ମ୍ୟୁଟ୍ କରିଦିଅନ୍ତୁ, ରିସାଉଣ୍ଡ ହବନି, ଯାହାରୁ ରିସାଉଣ୍ଡ ହଉଛି ମ୍ୟୁଟ୍ କରିଦିଅନ୍ତୁ। ଆଚ୍ଛା ଅପସନ୍ ଅପସନ୍ ବି ହବ, ଯେଉଁମାନେ ଅପସନ୍ ବି କହିଛନ୍ତି ଆପଣଙ୍କର ଆନ୍ସର୍ ଠିକ୍ ଅଛି। ଆଚ୍ଛା ଆପଣ ଯେଉଁ କଲେ କ୍ୱେଶ୍ଚନ୍ଟି, ଆପଣ ମୁଁ ଯେଉଁ ମେଥଡ୍ କହିଲି ସେଇ ମେଥଡ୍ କଲେ ନା ଅଲଗା କିଛି ନୂଆ ମେଥଡ୍ ଆପ୍ଲାଏ କରିପାରୁଛନ୍ତି? ସେଇ ମେଥଡ୍ କଲାକୁ ଆପଣ ଠିକ୍ ରେ ଆନ୍ସର୍ ଆସୁଛି ତ? ହଁ ମୁଁ ତ ବୁଝେଇଦେବି, କିନ୍ତୁ ଠିକ ଅଛି ଯୋଉମାନେ ବି ଅପସନ୍ ବି ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ ଠିକ ଅଛି। ତେଣୁ ସେ ଫାର୍ଷ୍ଟ କହୁଛି ଯେ ଶରଦ ନିତିନର ଘରକୁ ବୁଲିବାକୁ ଗଲା, ତ ଇଏ ହଉଛି ଶରଦ ନିତିନର ଘରକୁ ବୁଲିବାକୁ ଗଲା। ନିତିନ ତାହେଲେ କଣ? ନିତିନ ତା ଘରକୁ ବୁଲିବାକୁ ଗଲା, ତ ସେ ତାର ଦାଦାଙ୍କୁ ସାକ୍ଷାତ କରିବା ପାଇଁ, କାହାର ଦାଦାକୁ ସାକ୍ଷାତ କରିବା ପାଇଁ? ଶରଦ ଶରଦ ଭଲ ଭାବରେ ଦେଖନ୍ତୁ, ଶରଦ ନିତିନର ଘରକୁ ବୁଲିବାକୁ ଗଲା ତାର ଦାଦାଙ୍କୁ ଦେଖା କରିବାକୁ, ମାନେ ଶରଦର ଦାଦା ନିତିନର ଘରକୁ ଯାଇଛି, ଶରଦର ଯେ ଦାଦାକୁ ଦେଖା କରିଛେ ନିତିନ ଘରକୁ ଯାଇଛି,
ମାନେ ଏଠି ତା ଦାଦା ହଉଛି କିଏ ନିତିନର ବାପା ଏଠାରେ ଦେଖନ୍ତୁ ଭଲକି ଭଲ ଭାବରେ ବୁଝିହେଲାନି ଶୁଣନ୍ତୁ ଠିକ ଅଛି ଠିକ ଅଛି ଦେଖନ୍ତୁ ଏଇ ଯୋଉ ଶରଦ ଯିଏ ସେ ନିତିନ ଘରକୁ ଯାଇଛି କାହାକୁ ଦେଖା କରିବା ପାଇଁ ନା ତା ଦାଦାଙ୍କୁ ଦେଖା କରିବା ପାଇଁ ମାନେ କାହା ଦାଦା ଶରଦର ଦାଦା ନା ନିତିନର ଦାଦା ଦାଦାଙ୍କର ଏକମାତ୍ର ପୁଅ ବୁଝିପାରିଲେ କେମିତି ତା ବାପା ହେଲା ଶରଦ ନିତିନର ଘରକୁ ବୁଲିବାକୁ ଗଲା ତାର ଦାଦାଙ୍କୁ ଦେଖା କରିବା ପାଇଁ ତାର ପାଖରେ ତାର କନଫ୍ୟୁଜ ଅଛି ଯେ ତାର ଅର୍ଥ ଶରଦ ଆଜ୍ଞା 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 ଏଠି ଯଦି କହିବା ଯେ ନିତିନର ଦାଦାଙ୍କୁ ଦେଖା କରିବା ପାଇଁ ଗଲା ଏଠି ଅଲଗା ଆସିଥାନ୍ତା ନିତିନର ଦାଦା କଥା ଏଠି କହୁଛି ଶରଦ ନିତିନର ଘରକୁ ଗଲା ତାର ଦାଦାଙ୍କୁ ଦେଖା କରିବା ପାଇଁ ଶରଦର ଦାଦା ତାପରେ କଣ କହୁଛି ଏଇଠି ଆଉ ଥରେ ଦେଖନ୍ତୁ ଶରଦ ନିତିନର ଘରକୁ ଗଲା ତାର ଦାଦାଙ୍କୁ ଦେଖା କରିବା ପାଇଁ ଆଚ୍ଛା ନିତିନ ତା ଦାଦାଙ୍କର ଏକମାତ୍ର ପୁଅ ତାହେଲେ ତା ଦାଦା ଯିଏ ସେ ହଉଛି ନିତିନର ବାପା ତା ଦାଦା ଏକମାତ୍ର ପୁଅ ପୂଜା ନିତିନର ଭଉଣୀ ତାହେଲେ ଯୋଉ ନିତିନର ଭଉଣୀ ହଉଛି ପୂଜା ବୁଝିପାରିଲେ ତାହେଲେ ପୂଜା ଓ ଶରଦର ଶରଦର ବାପାଙ୍କ ସହ ସମ୍ପର୍କ ମାନେ ଏଇ ପୂଜା ଆଉ ଏହାର ବାପା ଏହାର ବାପା ସାଙ୍ଗରେ କଣ ସମ୍ପର୍କ ମାନେ ଏ ଦି ଜଣ ହଉଛି ତାଙ୍କ ଭାଇ ଭାଇ ୟା ବାପା ତା ଦାଦା ହଉଛି ଦି ଭାଇ ବୁଝିପାରିଲ ନା ଭୟ ଶାସୁ ନାହିଁ କି ବିଷ୍ଣୁପ୍ରିୟା ଲେଙ୍କା ଆଚ୍ଛା ସେଇ ଟାଇପ୍ ର ଆଉ କିଛି କ୍ୱେଶ୍ଚନ ଦେଖନ୍ତୁ ସାର୍ ଦାଦା ମାନେ କାକା ତ ରାଇଟ୍ ଅଙ୍କଲ ଆପଣଙ୍କ ବାପାଙ୍କ ବାପାଙ୍କ ଭାଇ ଯିଏ ଭାଇ ଆପଣଙ୍କର ବାପା ତାଙ୍କ ଭାଇ ଦାଦା ବି କହୁ କାକା ବି କହୁ ନା ଦାଦା ଖୁଡ଼ି କାକା କାକି ଆଚ୍ଛା ଏ କ୍ୱେଶ୍ଚନ ଟିକେ ଆଉ କାହାର ଡାଉଟ୍ ରହିଲା ଟିକେ କହିଲେ ଯଦି ପ୍ଲସ ର ଅର୍ଥ ଭାଇ ଗୁଣ ର ଅର୍ଥ ପିତା ଏ ର ଅର୍ଥ ଝିଅ ହୁଏ ତେବେ ପି ହେଉଛି ଜିରୋ ଭାଇ ତାହା କାହାକୁ ସୂଚାଏ ବହୁତ ଇଜି କ୍ୱେଶ୍ଚନ ଏଟା ସାର ଅପସନ ବି ବୋଧେ ଆଚ୍ଛା ଆଉ କିଏ କହିପାରିବେ ବୁଝିପାରୁନାହାନ୍ତି ମୁଁ ଆପଣଙ୍କୁ ସମସ୍ତେ ଲକ୍ଷ୍ୟ କରନ୍ତୁ କ୍ୱେଶ୍ଚନ ଟି କେତେ ଇଜି ଖାଲି ଲକ୍ଷ୍ୟ ସେ କଣ କହୁଛି କଣ କହିନି ଯେ କଲନ ମାନେ ଆମର କଣ ଆମେ ଭାବିବୁ କପୁଲ ମାନେ ଆମେ କଲନ ଚିହ୍ନ ଦବୁ ଠିକ ଅଛି ଆମକୁ ଯୋଉଠି ବ୍ରଦର ଭାଇ କହିଥିବ ମାନେ ଭାଇ ରିଲେସନ ଆମକୁ ଦେଇଥିବ ମାନେ ବ୍ରଦର ସିଷ୍ଟର ବ୍ରଦର ବ୍ରଦର ଆମେ କୋଉ ଚିହ୍ନ ଦବୁ ଆମ ଆମେ ଏଇ ମାର୍କଟା ଦବୁ ମାନେ ସମାନ ରଖିବୁ
बुझी पाले तो हाँ कि नहीं हमारो पापा पुओ कोई थी हमें थी एमती करी जानू ये थी छे ता अनुसार से दे थी छे कोई थी माने हमें प्लस माने हो चु हमें थी भाई भाभी का प्लस टा को भाई रो रिलेशन हमें थी कोई ब्रदर रिलेशन ये जो इंसू टा को अच्छी पिता रिलेशन ये माने ये टा हो चु हमारो फादर रिलेशन ये अर्थ माने हो चु झियो रो रिलेशन ए माने हमें थी ताकु डॉक्टर कहि पी हो चु एटि से कहू जे पी होची जीरो भाई ताने प्लस चिन्ह माने कोन भाई त आप देखुना जे पी आउ जी पाखरे कोडी प्लस चिन्ह अछि पी आउ जी मझिरे जेंति हमर दी भाई जेंति हमें दी भाई हमें एमसी करिया कथा किंतु एटि देई छी ना या माने एटि ने भाई माने होची प्लस चिन्ह ताले हमें देखता जे पी आउ जी कोठी भाई भाई अछंती त पी प्लस जी आप कोठी अछि ऑप्शन बी रे होते देखो पी प्लस जी दी भाई प्लस चिन्ह मझिरे अछि बुझ पाले बे आज्ञा अगर सर क्लियर ना कर डाउट है तो कौन दे तो सब सब सर सर से क्वेश्चन कर आज्ञा एट द रेट ऑफ कम आ गया है जी नोड चिन्ह एट द रेट ऑफ सही ये टा को से एट द रेट एटी कर ये टा को से एट द रेट एटी कर आहा सर जो है से गुडा को किछ न एथि आपनो खाली कंफ्यूज करिया पई देतिए सब बुझि पाले सब खाली कंफ्यूज करिया पई आपनो को देखन तो सेठी कोन देती जे प्लस प्लस अर्थ भाई पण आपनो मागि छ पी होउति जीरो भाई ताले आपनो खाली पुजिबे जे पी जी कोठी प्लस अछि एथि आरे देखन तो पी प्लस जी प्लस अछि आ गेस एथि आर देट एथि देखन तो एटे भला बरा अर्थ लखन ए जो पी एट द रेट एस माने पी ए एस एटी कोन दैछि ए अर्थ जियो ताले पी रो जियो एटी हेउछि एस बुझले पी रो एस होउछि जियो हेउछि एटी आर एट द रेट एस ताले एटी आर रो जियो हे जाउछि एस त एटी से बुझा जों जे पी होउछि जीरो भाई हमकु चिन्ह पय पडिबो ताले प्लस चिन्ह कोठी अछि पी आउ जी मझिरे अछि ताले पी प्लस जी ए माने भाई अब से क्लियर ना आगे सर सर आगे बुझी होउ छी तो क्लास आगे सर हां सर आगे सर बुझी होउ छी प्रश्न ऊपर क्लियर आसीबो प्रति वर्ष आसीबो आसीबो ए टाइप रो क्वेश्चन हो जाते हैं अपन न छाड़ी के आसंत एटा कोन तो समस्या कोई करे राम को बापन पर एक मात्र भौनी राम ऑप्शन डी ऑप्शन डी ऑप्शन डी पीयूसी ऑप्शन डी सर समस्या बुझि पाले एटा कोन तो जो टाइप रे मैं आपको कह दूं सही टाइप रे करें तो देखते हैं जान कर मौसमी बारिश के नहीं कर रहे सही टाइप का है ए क्वेश्चन दे समस्या देखो से कोन होचे राम को बापा को एकमात्र भौनी राम रो कोन है माने ये होचे सर ऑप्शन ए हो बनाती ऑप्शन ए हो बनाती ऑप्शन ए सर ऑप्शन ए सातन वाला जो माने देखि नाते सेटा दे देखंतु से माने तांको पई जानि जे आपन मान को थोरे कह देले आपन एमती 5टा 10टा कोन क्वेश्चन आपन दुनिया रे जत्ते क्वेश्चन रिलेशन देले आपन कर परि किंतु आपन को फंडामेंटल थोरे क्लियर होवा दरकार जे कोनसी जिंस हो आपन थरे फंडामेंटल जदी क्लियर होई जे आपन जीवन सारा से टाइप रो क्वेश्चन आपन को 1000टा देले आपन कर पारि किंतु जते बेर आपन फंडामेंटल क्लियर न छियो आपन को किछि पूरा इजी क्वेश्चन देले ही आपन कर पारिबे फर्स्ट होछ आपन को बुझिया दरकार हां कि नाही त हम ए क्लास रे हमें आपन सब को फंडामेंटल क्लियर कर देबो जेंति किछि क्वेश्चन आपन को आसीबो नि जे आपन को सेंति सेंति क्वेश्चन आपन जानि पारिबे नि या भी क्वेश्चन आसे आपण करी माने 100% करी जाय
ये कौन कहते राम को बापा एकमात्र भौणी ताले राम ता बापा होची ऊपर रहिले ताकर एकमात्र भौणी सिस्टर रोज राम कर कोने माने या सहित यार रिलेशन कोन पूरा इजी होची बुझे पाला ना समस्ते सर अच्छा आठ नंबर ए सर ऑप्शन ए ऑप्शन ए नाती सर नाती सर राइट ऑप्शन ए होगा राइट वेरी गुड ऑप्शन ए होगा ऑप्शन ए केमती हबो जो माने बुझे पानांती सुनत होला निशा बापा करो दुईटा संतान से कोच ताहले आपण लेखिबे एठी कोन लेखिबे ए होता हमरो निष्ठा निष्ठार बापांकर दुईटा संतान ताले जो निष्ठार बापांकर दुईटा संतान ताले ये जने निष्ठा आउ जने उठे के अछि एटा जने के तार अछि पिला निष्ठा मां को पुरो ना राघव ताले आमे जानि गले या ना होछि राघव कोन कहला जे ने निष्ठा ता मां ताले ता बापा ये होछि ता मां ता मां कर गोटे पु माने ई सीधा घो बुझि पाले बे तापरे एबे से कोन कहउची ना राघव वो निष्ठार जेजेमा को मध्ये रे की समझ ताले ए जो राघव निष्ठार जेजेमा ताले ता बापा करो ता बापा करो मा मा ताले हां इहा सहित यारो संपर्क कोन नाती नाती संपर्क ना राघव को निष्ठार जेजेमा को मध्ये रे की समझ ताले नाती ये बुझे पाले समस्या क्लियर तो आगे सर आगे सर टाइप क्वेश्चन आसले समस्या करि परिबे ओके सर यस सर एटा कोन तो सर दी हव ऑप्शन ए वेरी गुड जमान करो आंसर ऑप्शन बी आसला वेरी गुड सर बी हव सर जाने हो नी रा वेरी गुड ऑप्शन बी जमान करा आसला वेरी गुड बहुत बढ़िया तीन हव सर केमते जाने पर ना दे ट्राई करियो ना एंटी देखो देते किसी ना देखो से कोन कोची समस्त ने म्यूट कर दे तो मौसम बारिक म्यूट करो से कोन कोची जे राकेश रो भौनी रो मां ये होची राकेश राकेश रो भौनी माने सीधा राकेश रो भौनी भौनी माने कोन सिस्टर ना राकेश रो भौनी रो मां करो ए जो राकेश रो सिस्टर रहिला ता मां ए मां करो गोटे मात्र पुओर बापा हूँ गणेश ताने मार गोटे मात्र पु हूँ किए किए राकेश यार बापा कथा से कह यार फादर कथा से बुझ पाल ना से कहु राकेश रो भौनी रो मां करो गोटे मात्र पुओर बापा हूँ गणेश ताले ये हो या ना हूँ गणेश बापा ना हूँ गणेश एबे से कोन जे गणेश रो बापा कर स्त्री ताले जे गणेश तार बापा कर स्त्री वाइफ राकेश रो कोन हेबे ताले या संग रो यार संपर्क कोन जे जे के हेबे बुझि पाले प्रश्न बी सर बुझि पाले के नहीं आगे ठीक है देखो तो एई टाइप रो क्वेश्चन को आपनो फुल पढ़ला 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 पढ़
ଆପଣ ଗୋଟେ ଗୋଟେ ପଢିବେ ଗୋଟେ ଗୋଟେ କରିବେ ଫାଷ୍ଟ କହିଛି ସେ ରାକେଶର ଭଉଣୀ ଲେଖିବେ ରାକେଶର ଭଉଣୀ ରାକେଶର ସିଷ୍ଟର ତାପରେ କହୁଛି ଭଉଣୀର ମା ତାହେଲେ ଭଉଣୀର ମଦର ତାର ଯେ ଗୋଟିଏ ମାତ୍ର ପୁଅ ତାହେଲେ ରାକେଶର ଭଉଣୀ ଅଛି ଦି ଜଣ ମାନେ ଏହାର ଗୋଟେ ମାତ୍ର ପୁଅ ମାନେ ଏଇ ରାକେଶ କଥା ସେ କହୁଛି ପୁଅର ବାପା ହେଉଛନ୍ତି ଗଣେଶ ତାହେଲେ ଇଏ ପୁଅର ବାପା ହେଉଛି ଗଣେଶ ତାହେଲେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ କି ନୁହେଁ ଏବେ ସମସ୍ତେ ଗଣେଶ ଗଣେଶର ବାପା ତାହେଲେ ଗଣେଶର ବାପାଙ୍କର ସ୍ତ୍ରୀ ତାହେଲେ ଇଆ ବାପାଙ୍କର ସ୍ତ୍ରୀ ରାକେଶର କଣ ହବ ତାହେଲେ ଏଇ ରାକେଶର କଣ ହବ ମାନେ ଇଆ ସାଙ୍ଗର ଇଆର ସମ୍ପର୍କ କଣ ବୁଝିପାରିଲେ ପୁରା ଇଜି କୋଶ୍ଚିନ୍ ଥିଲା ସାର୍ ଫିର୍ ବି ଆସିଲାନି